ନମସ୍କାର। ଆଜି ହେଉଛି ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ, ମାର୍ଚ୍ଚ 20। ସେଥିପାଇଁ ମୁଁ ମୋ ଘରେ ପଖାଳର ଆୟୋଜନ କରିଛି। ଇଏ ଆଜି ମୋର ଲେମ୍ବୁ ପଖାଳ। ଲେମ୍ବୁ ପଖାଳରେ ମୁଁ ସେଥିରେ କଞ୍ଚା ଲଙ୍କା, ଅଦା ଛେଚା, ପିଆଜ କଟା ଆଉ ଲେମ୍ବୁ ଲୁଣ ପକେଇକି ଭାତ ରୋଷେଇ କରିଛି। ତାପରେ ତା ପାଇଁ ମୁଁ ଶାଗ ଭଜା, ବେସନ ଦିଆ ଭଜା, ସଜନା ଛୁଇଁ ଭଜା ଆଉ ବାଇଗଣ ଭଜା କରିଛି। ଆଉ ଇଏ ହେଉଛି ଚିକେନ କଷା। ଆଉ ତା ପାଇଁ ରୋହି ମାଛ ଛଣା ଆଉ ପୋହଳା ମାଛ ଛଣା। ଆଉ ହେଉଛି ଇଏ ହେଉଛି ଆମର ଚିଙ୍ଗୁଡ଼ି ଛେଚା। ଚିଙ୍ଗୁଡ଼ି ଛେଚାରେ ମୁଁ ସେଥିରେ ପକେଇଛି, ଚିଙ୍ଗୁଡ଼ିକୁ ପ୍ରଥମେ ଭାଜିଦେଲି, ତାପରେ ମୁଁ ସେଥିରେ ରସୁଣ, କଞ୍ଚା ଲଙ୍କା ଦେଇକି ଛେଚିଛି, ଲୁଣ ଦେଇକି ଛେଚିଲି ଆଉ ସୋରିଷ ତେଲ ଟିକେ ଦେଇକି ଛେଚା କରିବେ ତ ପଖାଳ ପାଇଁ ବଢ଼ିଆ ଖାଇବା ଲାଗିବ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ और ସବସ୍କ୍ରାଇବ୍ କରନ୍ତୁ। ରହିଲି, ମୁଁ ସୁଜାତା ସାହୁ।